ସ୍କୁଲ ଉପରେ ଚଢ଼ିଲା ବୁଲଡୋଜର। ଜମି ମାଲିକ ଦେଖାଇଲେ ଦବଙ୍ଗିରି। ସ୍କୁଲ ଖୋଲିବା ଆଗରୁ ରାତାରାତି ମିଶିଲା ମାଟିରେ, ଅନ୍ଧାରକୁ ଠେଲି ହୋଇଗଲା 300 ପିଲାଙ୍କ ଭବିଷ୍ୟତ। ରାଜଧାନୀର ଛାତି ଉପରେ ଦେଖିବାକୁ ମିଳିଛି ଏମିତି କିଛି ଦୃଶ୍ୟ। ରାତି ଅଧିଆ ଗୁଣ୍ଡା ଲଗେଇ ଚିନ୍ତା ମଣିଶ୍ୱର ଅଞ୍ଚଳରେ ଥିବା ସାଇ ସରସ୍ୱତୀ ବିଦ୍ୟା ମନ୍ଦିରକୁ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ରାତି ପ୍ରାୟ 1:30 50ରୁ ଅଧିକ ଗୁଣ୍ଡା ଆସି ଆତଙ୍କରାଜ ଖେଳାଇଥିଲେ। ସ୍କୁଲ ସମ୍ପାଦିକା ଲକ୍ଷ୍ମୀ ପାଣିଗ୍ରାହୀଙ୍କ ଅଭିଯୋଗ ଅନୁସାରେ ଏସବୁ ସ୍କୁଲ ଘର ଥିବା ଜାଗା ମାଲିକ ବିନୋଦ ଚନ୍ଦ୍ର ମହାନ୍ତି କରାଇଛନ୍ତି। ତେବେ ସ୍କୁଲ ଭାଙ୍ଗିବା ସହ 4 କମ୍ପ୍ୟୁଟର, ଆସବାବପତ୍ର, ସାର୍ଟିଫିକେଟ ଓ 2,00,000 ନେଇଥିବା ଅଭିଯୋଗ ହୋଇଛି। ସହିବାଲା କହିଲେ କି ତମେ ସ୍ପଟ ବୁରୁକୁ ଆସ। ମୁଁ କହିଲି ସ୍ତ୍ରୀ ଲୋକଟା ରାତି 1:00 ମୁଁ କେମିତି ଯିବି। ମୁଁ କହିଲି ଯାହା ମୁଁ ଗଲେ ମୋ ପାଇଁ ରିସ୍କ କିଏ ପଡ଼ିବ। ସେ କହିଲେ ଆପଣ ଯେମିତି ହେଲେ ଆସନ୍ତୁ। ମୁଁ କହିଲି ସାର୍ ଆପଣ ଯାଇକି ବୁଲିକି ଦେଖି ଆସନ୍ତୁ। ସେ ଆସିଗଲେ କିଛି ସବୁ ଓକେ ଅଛି। ଏସବୁ ବିନୋଦ ଚନ୍ଦ୍ର ମହାନ୍ତି ଆଉ ତା ପୁଅ ସୌମ୍ୟରଞ୍ଜନ ମହାନ୍ତି, କଣ୍ଟ୍ରାକ୍ଟର ପ୍ରଶାନ୍ତ ଜେନା, ଆଉ ଏଇଠି ଅଛନ୍ତି ଜଣେ ଇଏ ଅଛନ୍ତି ଆଗ ଡ୍ରାଇଭର ଅଛନ୍ତି ଦଣ୍ଡବାଣୀ ବରାଳ, ସିଏ ଆସିକି ତାଙ୍କ ଇଏରେ ସବୁ ହେଇଛି ଆଜ୍ଞା। 26 ଦିନ ଆଜ୍ଞା ଖୋଲିବ ସ୍କୁଲ ବୋଲି ଯେତେବେଳେ କୁହାହେଲା ସେତେବେଳେ ଆସିକିରି ସାଙ୍ଗେ ସାଙ୍ଗେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି। ମୋ ଉପରେ ଆଜ୍ଞା ଆକ୍ରମଣ ବି କରିବାକୁ ଗୋଡ଼ିଛନ୍ତି। ମୁଁ ବିକଳ ହେଇ ଆଜ୍ଞା ପଳେଇଲି। 1:30 ଭିତରେ ମଉସା ମୋତେ ଡାକିଲେ, ଆମେ ଦେଖିଲୁ ସେ ଆସିକି ଗେଟ୍ ଭାଙ୍ଗୁଛନ୍ତି। ଆମ ଗେଟ୍ଠୁ ସ୍କୁଲ ଗେଟ୍ ଯାଏ 30 ଲୋକ ଥିଲେ, ଶାବଳ ଫାବଳ ଧରିକି ଥିଲେ, ଅସ୍ତ୍ର ଧରିକି ଡୋଜରରେ ସେଇଟା ଭାଙ୍ଗିଲେ। 1:30 ଭିତରେ ପ୍ରାଇଭେଟ ପ୍ଲଟ ଉପରେ କିଏ ଆସି ଭାଙ୍ଗେ? ପୁଣି ସେଇଟା ଶିକ୍ଷା ଅନୁଷ୍ଠାନ ହେଇଛି, ପିଲାଙ୍କ ଭବିଷ୍ୟତ ଅନ୍ଧାର ନା ନାହିଁ? ତାପରେ ଅଇକା ଆସବାବପତ୍ର କେତେ ଭାଙ୍ଗିଲା, ଇଏ କ'ଣ ଗୁଣ୍ଡାରାଜ, ଏଇଟା ଠିକ କି? ସୂଚନା ଅନୁସାରେ 2004 ସ୍କୁଲ ସ୍ଥାପନ ହେବା ପରେ ଜାଗା ଦେବା ପାଇଁ 2010 ଜାଗା ମାଲିକ 1,50,000 ନେଇଥିଲେ, କିନ୍ତୁ ସ୍କୁଲ ସମ୍ପାଦିକାଙ୍କ ସ୍ୱାମୀଙ୍କ ମୃତ୍ୟୁ ପରେ ଟଙ୍କା ହଡପ କରିବା ପାଇଁ ଚକ୍ରାନ୍ତ କରିଥିଲେ। 2 ତଳେ ଜାଗା ଛାଡ଼ିବା ପାଇଁ ସ୍କୁଲ ସମ୍ପାଦିକାଙ୍କୁ କହିଥିଲେ, ମାତ୍ର 9ମ-10ମ ଶ୍ରେଣୀ ପିଲାଙ୍କ ଅଧା ପାଠପଢ଼ା ହୋଇଥିବାରୁ ସ୍କୁଲ ଛାଡ଼ିବା ପାଇଁ ଆଉ କିଛି ସମୟ ମାଗିଥିଲେ। ହେଲେ ଏବେ ରାତାରାତି ସ୍କୁଲ ମିଶିଯାଇଛି ମାଟିରେ। ଘଟଣାକୁ ନେଇ ଲକ୍ଷ୍ମୀ ସାଗର ଥାନାରେ ମାମଲା ଦାୟର ହୋଇଥିବା ବେଳେ ଅନ୍ଧାରକୁ ଠେଲି ହୋଇଯାଇଛି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ। ଅନଲାଇନ୍ରେ ପାଠପଢ଼ା ହେଉଥିଲା, ପାଠପଢ଼ା ଯାହା ହେଉଥିଲା, ପୁଣି ଏବେ ଯଦି ଏଇ ଭଙ୍ଗାଭଙ୍ଗି ହେଲା, ପିଲାମାନେ ମେଟ୍ରିକ କେମିତି ଦେବେ ଆପଣ ନିଜେ ଚିନ୍ତା କରନ୍ତୁ, ତାଙ୍କ ଭବିଷ୍ୟତ କ'ଣ ହେବ। ଆମେ ପ୍ୟାରେଣ୍ଟସ୍ମାନେ ସବୁ ମିଟିଂ କରି ଥାନାକୁ ଯାଇଥିଲୁ ତାର କିଛି ସମାଧାନ କରିବା ପାଇଁ। ସେମାନେ ବି ଆମକୁ ମାନେ ଟାଇମ୍ ଦେଇଥିଲେ, ସବୁ କରିଥିଲେ, କଲା ପରେ ବି କାଲି ବହୁତ ଲୋକ ଆସିକିରି କୁଆଡ଼େ ରାତିରେ ଭାଙ୍ଗି ଦେଇଛନ୍ତି। ଯାହା ବି କରିଛନ୍ତି ଆପଣ ବୁଝାମଣା ଭିତରେ ସବୁ କରିଥାନ୍ତେ, ଆମ ପିଲାଙ୍କ ଭବିଷ୍ୟତ ବର୍ତ୍ତମାନ କ'ଣ? ସ୍କୁଲ ଭାଙ୍ଗିଲେ ଆମେ ପଢ଼ିବୁ କେମିତି? ଆପଣ ନିଜେ କ'ଣ ପଢି, ଏଇଟା ଆମେ 10ମ ଶ୍ରେଣୀ ନା, ଯେ ମେଟ୍ରିକ ପରୀକ୍ଷା ଦେବୁ କେମିତି? ଆମେ ସେ ପଢ଼ିଲେ ସିନା ମେଟ୍ରିକ ପରୀକ୍ଷା କେମିତି ଦେବୁ? ଦୁଃଖ ଲାଗୁଛି, ଏବେ ଯେଉଁ ସ୍କୁଲ ତିଆରି କଲେ ଆମେ ପାଠ ପଢ଼ିବୁ। ସେ ଜାଗାରେ ଗୋଟେ ଟେମ୍ପରାରି ଷ୍ଟ୍ରକ୍ଚର କରିଥିଲି, ସେ 2-3 ହେଲାଣି ସେ ସ୍କୁଲ କରିଥିଲା। ଏଣେ ମୁଁ ତାକୁ କହିଲି, ମାନେ 2 ହେଲାଣି ମୁଁ କହୁଛି ଯେ ଘର ଖାଲି କର, ମୋ ନିଜ ଥାଇକିରି ମୁଁ ଏତେ ଭଡ଼ା ଦେଇକି ଏଠି ରହିବି, ତାକୁ 2 ହେଲାଣି ମୁଁ କହିଲି ଘର ଖାଲି କର। ଆଉ ମୋର ମୁଁ ଯାହା କିଛି କହିବା କଥା ମୁଁ ସବୁ IIC ପୋଲିସ ଷ୍ଟେସନରେ ଲିଖିତ ଆକାରରେ ଦେଇଦେଇଛି। ଚିନ୍ତା ମଣିଶ୍ୱରରେ ଥିବା ଏହି ସ୍କୁଲରେ ପ୍ରାୟ 300 ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଜାଗା ବିବାଦ ଯୋଗୁଁ ସ୍କୁଲ ମାଟିରେ ମିଶିଯାଇଥିବା ବେଳେ ଏବେ ଭବିଷ୍ୟତକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ ଓ ଅଭିଭାବକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନଙ୍କ ସହ ରୋଶନ ରତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।